ପ୍ରତ୍ୟେକ ପିଲାଙ୍କୁ ମୋର YouTube channel revolution in education 3.0କୁ ସ୍ୱାଗତ କରୁଛି। ପିଲାମାନେ, ପିଲାମାନେ, ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଶେଷରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଗୋଟେ ନୋଟିସ୍ ପିଲାମାନେ ରିଲିଜ୍ କରିଛି। ନୋଟିସ୍ ତୁମ ସାମ୍ନାରେ ପିଲାମାନେ ଅଛି। ମୁଁ ତାକୁ ଡିଟେଲ୍ସ ପିଲାମାନେ ବୁଝେଇବି। ସମ୍ପୂର୍ଣ୍ଣ ନୋଟିସ୍ ପିଲାମାନେ ଆସିଯାଇଛି। କ'ଣ ପିଲାମାନେ ନୋଟିସ୍ ଆସିଛି? ପିଲାମାନେ, ଥାର୍ଡ଼ ସିଲେକ୍ସନ୍ର ଆଡ଼ମିସନ୍ ଯେଉଁମାନେ ଇଚ୍ଛା କରୁଥିଲ, ମୋତେ କ୍ୱେଶ୍ଚନ୍ କରୁଥିଲ, "ସାର୍, ଆମର ଥାର୍ଡ଼ ସିଲେକ୍ସନ୍ ଆସିଯାଇଛି, କିନ୍ତୁ ଆମେ ସାର୍ ସେ କଲେଜରେ ଆଡ଼ମିସନ୍ ନେବାର ନାହିଁ, ଆମେ ଭୁଲରେ ସାର୍ ଫର୍ମ ପକାଇ ଦେଇଛୁ।" ଏଇଭଳିଆ ବହୁତ ପିଲା ମୋତେ ମେସେଜ୍ କରୁଥିଲେ। କହୁଥିଲେ, "ସାର୍, ଆମର ଯେଉଁ ଥାର୍ଡ଼ ସିଲେକ୍ସନ୍ ଯେଉଁ କଲେଜରେ ଆସିଛି, ଆମେ ସେଠି ପଢ଼ିବା ପାଇଁ ଜମାରୁ ଚାହୁଁନାହୁଁ, ଆମର ଇଚ୍ଛା ସେଠି ପଢ଼ିବାର ନାହିଁ, ଆମେ କ'ଣ ସାର୍ ୱେଟିଂ ପାଇଁ ଆପ୍ଲାଏ କରିପାରିବୁ କି?" ବହୁ ପିଲାଙ୍କର କ୍ୱେଶ୍ଚନ୍ ଏଇଆ ଥିଲା। ପିଲାମାନେ, ସେ କଥା କ୍ୱେଶ୍ଚନ୍ର ଉତ୍ତର ପିଲାମାନେ ଆସିଯାଇଛି। ଆଜି ପିଲାମାନେ ୱେବସାଇଟ୍ରେ ଗୋଟେ ନୋଟିସ୍ ପିଲାମାନେ ଆସିଛି। କ'ଣ ନା ଯେଉଁମାନେ ୱେଟିଂ ଲିଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିପାରିବେ। କେଉଁମାନେ ଆପ୍ଲାଏ କରିପାରିବେ ୱେଟିଂ ଲିଷ୍ଟ ପାଇଁ? ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ରେ ଯେଉଁମାନଙ୍କର ବା ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ଯେଉଁମାନଙ୍କର କୌଣସି କଲେଜ ପିଲାମାନେ ଆସିନାହିଁ, ସେମାନେ ମଧ୍ୟ ଏଲିଜିବଲ୍ ହେଇପାରିବେ। ବା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସବୁଥିରେ ତାଙ୍କର କଲେଜ ସିଲେକ୍ସନ୍ ଆସିଛି, ସେମାନେ ମଧ୍ୟ ହେଇପାରିବେ। କିନ୍ତୁ ଯେଉଁମାନଙ୍କର ଫାର୍ଷ୍ଟ ପ୍ରିଫରେନ୍ସ ଦେଇଥିଲେ, ଯେଉଁମାନଙ୍କର ଆସିଯାଇଛି, ସେଇମାନେ ଏଲିଜିବଲ୍ ହେଇପାରିବେ ନାହିଁ। ପିଲାମାନେ, ଆମେ ପୁରାପୁରି ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଏଇ ବିଷୟରେ ମୁଁ ଆଲୋଚନା କରିବି। ତା ସହିତ ତୁମେ କିଭଳି ଭାବରେ ଚଏସ୍ ଲକିଂ କରିବ, ଚଏସ୍ ଲକିଂର ପ୍ରୋସେସ୍ କ'ଣ ରହିବ, ସେ ବିଷୟରେ ମଧ୍ୟ ଏ ଭିଡ଼ିଓରେ ପିଲାମାନେ ଆଲୋଚନା କରିବି। ତା ସହିତ ତୁମେ କାହିଁକି ଥାର୍ଡ଼ ସିଲେକ୍ସନ୍ କରିବା ଉଚିତ ନୁହେଁ, ତା ବିଷୟରେ ମଧ୍ୟ ଆଲୋଚନା କରିବି। ଏବଂ ଆହୁରି ମୁଁ ଆଲୋଚନା କରିବି ଚଏସ୍ ଲକିଂର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କ'ଣ ରହିବ ଡିଟେଲ୍। ପିଲାମାନେ, ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଜମା ସ୍କିପ୍ କର ନାହିଁ। ସବୁ ଇନଫର୍ମେସନ୍ କ୍ଲିଅର୍ ହେଇଯିବ। ପ୍ରତ୍ୟେକ ଭିଡ଼ିଓ ପରି ଏ ଭିଡ଼ିଓଟା ଇନଫର୍ମେଟିଭ୍ ହେବ। ଯଦି ଇନଫର୍ମେଟିଭ୍ ହେଲା, ମୋ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସାଙ୍ଗ ସହିତ ସେୟାର କରିବ। ପିଲାମାନେ, ଚାଲ ଆମେ ଯିବା। କ'ଣ ଆସିଛି ପିଲାମାନେ ନୋଟିସ୍? ଦେଖିପାରୁଥିବ ପିଲାମାନେ, ଗୋଟେ ନୋଟିସ୍ ପିଲାମାନେ ଆସିଛି। କ'ଣ ନା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆସିଛି। ଦେଖିପାରୁଥିବ ସବଜେକ୍ଟ କ'ଣ ଅଛି। ଦେଖ, ସବଜେକ୍ଟଟାକୁ ପୁରା ମେନସନ୍ କରାଯାଇଛି। କ'ଣ ସବଜେକ୍ଟ ଦେଖ ଅଛି, "The revise the guideline phase one waiting list" ଆଉ ସ୍ପଟ୍ର ଯେଉଁ ଗାଇଡ଼ଲାଇନ୍ସ ଥିଲା, ତାକୁ ରିଭାଇଜ୍ ପିଲାମାନେ କରାଯାଇଛି। ପ୍ରଥମ କଥା ଉଠୁଛି, କାହିଁକି ପିଲାମାନେ ରିଭାଇଜ୍ କରାଯାଇଛି? ନା ହାୟର ଏଜୁକେସନ୍, ଯେଉଁ ହାୟର ଏଜୁକେସନ୍ ପିଲାମାନେ ଡିପାର୍ଟମେଣ୍ଟ ହେଲା, କ'ଣ ଅନୁଭବ କଲା ଯେ ବହୁତ ପିଲାଙ୍କର ପିଲାମାନେ ଏରର୍ ହେଇଛି। କାହିଁକି ସେ ଗାଇଡ଼ଲାଇନ୍ର ଚେଞ୍ଜ ଆଣିଲା? ଯେଉଁମାନେ first selection, second selection, third selection, ବର୍ତ୍ତମାନ ଆଡ଼ମିସନ୍ ପ୍ରକ୍ରିୟା ହେଲାଣି, ବହୁତ ପିଲାଙ୍କର ପିଲାମାନେ ଭୁଲ ହେଇଛି। ସେମାନେ ଠିକ୍ ଭାବରେ କଲେଜ ପ୍ରିଫରେନ୍ସ ବହୁତ ପିଲା ଦେଇନାହାନ୍ତି, ଯାହାଫଳରେ ଭଲ ପିଲା ମଧ୍ୟ ସିଲେକ୍ସନ୍ ପ୍ରକ୍ରିୟାରୁ ବାଦ ପଡ଼ୁଛନ୍ତି। ଏଟାକୁ ଜାଣିପାରିଲା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ବା ପିଲାଙ୍କର କିଛି ଗ୍ରିଭାନ୍ସ ଥିଲା, ଯାହାଫଳରେ କି ଗାଇଡ଼ଲାଇନ୍ରେ ଚେଞ୍ଜ ଆଣିଲା। ଏଇ ଯେଉଁ ସ୍ପଟ୍ ସିଲେକ୍ସନ୍ଟି ପିଲାମାନେ ରହିଛି, ଏଇ ଯେଉଁ ସ୍ପଟ୍ ସିଲେକ୍ସନ୍, ଯେଉଁଟାକୁ ଆମେ ୱେଟିଂ ବୋଲି କହୁଛୁ, ଏଠି ସବୁ ପିଲାମାନେ ଏଲିଜିବୁଲ୍ ହେବେ। କାହିଁକି? ଏଇ ବ୍ୟବସ୍ଥା ପିଲାମାନେ ଆଗରୁ ନଥିଲା। ୱେଟିଂ ପାଇଁ ଆଗରୁ ଯେଉଁ ଗାଇଡ଼ଲାଇନ୍ ଆସିଥିଲା, ସେଥିରେ ପୁରା ପୁରି ଫୁଲି ମେନସନ୍ କରାହେଇଥିଲା, ଯେଉଁମାନେ ଫାର୍ଷ୍ଟ ପ୍ରିଫରେନ୍ସରେ ଯେଉଁମାନଙ୍କର ହେଇଛି, ସେମାନେ କଲେଜ ଫାର୍ଷ୍ଟ ସିଲେକ୍ସନ୍ ଉତ୍କଳ ଦେଇଥିଲେ, ଉତ୍କଳ ହେଇଯାଇଛି, ସେଇ ପିଲା ଏଲିଜିବୁଲ୍ ନୁହେଁ। ବାକି ଆଉ ସବୁ ପିଲା ଏଲିଜିବୁଲ୍। ଯେଉଁମାନେ ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ରେ ଯେଉଁମାନଙ୍କର ହେଲା, ସେମାନେ ଏଲିଜିବୁଲ୍। ଫାର୍ଷ୍ଟ ପ୍ରିଫରେନ୍ସ ଯେତେ ପର୍ଯ୍ୟନ୍ତ ହେଇନାହିଁ, ପ୍ରତ୍ୟେକ ପିଲା ପିଲାମାନେ ଏଲିଜିବୁଲ୍। କିନ୍ତୁ ଗାଇଡ଼ଲାଇନ୍ରେ ବର୍ତ୍ତମାନ ଚେଞ୍ଜ ଆସିଛି। ଆଜିକାର ଚିଠି ଯେଉଁଟା ଆସିଛି ପିଲାମାନେ, ସେ ସ୍ପଷ୍ଟ ପୁରା ଲେଖିଛି, ପ୍ରତ୍ୟେକ ପିଲା ପିଲାମାନେ ଆପ୍ଲାଏ କରିପାରିବେ। ହେଲା, କାହିଁକି ଏଇ ସୁଯୋଗଟା ପିଲାମାନେ ଦେଲା? ଏଡ଼ିଟ୍ ଅପସନ୍ ଆସିବାର କାରଣ କ'ଣ? ନା ପିଲାମାନେ ସବୁ ଭୁଲ ଭାଲ ପିଲାମାନେ ଫର୍ମକୁ ଆପ୍ଲାଏ କରିଛନ୍ତି, ଯାହାଫଳରେ ଏଡ଼ିଟ୍ ଆସିଲା। ତୁମେ ମଧ୍ୟ ନୂଆ କରି ନୂଆ କଲେଜ ମଧ୍ୟ ପିଲାମାନେ ଦେଇପାରିବ। ଚଏସ୍ ଲକିଂରେ, ୱେଟିଂ ଲିଷ୍ଟରେ, ଚଏସ୍ ଲକିଂରେ ତୁମେ ନୂଆ ନୂଆ କଲେଜ ଦେଇପାରିବ। ହେଲା, ଏଥିରୁ ଆମେ ଜାଣୁଛନ୍ତି ବହୁତ ପିଲା ପିଲାମାନେ ଆଡ଼ମିସନ୍ ହେଇନାହାନ୍ତି। ଯାହାଫଳରେ ଭୁଲ ଭାଲ ଯୋଗୁଁ ଆଡ଼ମିସନ୍ ହେଇନାହାନ୍ତି। ପିଲାମାନେ, ଏଇଠି ଦେଖ, ସ୍ପଷ୍ଟ ଭାବରେ ଲେଖାଯାଇଛି, "Government has been pleased to follow the application have been appear the CPET entrance examination, re-edit their CAF, common application form, ଆଉ ଫ୍ରେଶଲି ଲକିଂ there choice." ତୁମେ ଫ୍ରେଶଲି ଲକିଂ କରିପାରିବ, ଚଏସ୍ ଲକିଂ ମଧ୍ୟ କରିପାରିବ। ପିଲାମାନେ, ଯେଉଁମାନେ ବି ଥାର୍ଡ଼ ସିଲେକ୍ସନ୍ରେ, ଯେଉଁମାନେ ଫାର୍ଷ୍ଟ ଥାର୍ଡ଼ ସିଲେକ୍ସନ୍, ଯଦି ଫାର୍ଷ୍ଟ ପ୍ରିଫରେନ୍ସ ତୁମର ହେଇଯାଇଛି, ତାହେଲେ you are not eligible. ଯଦି ତୁମର ତିନିଟା ଯାକ ସିଲେକ୍ସନ୍ରେ ଫାର୍ଷ୍ଟ ପ୍ରିଫରେନ୍ସ ଏତେ ପର୍ଯ୍ୟନ୍ତ ଆସିନାହିଁ, ତାହେଲେ ତୁମେ ପିଲାମାନେ ଏଲିଜିବୁଲ୍ ହେବ। ବୁଝିପାରିଲ? ସେଇଟା ଆସିଛି। କେତେ ଭଲ ଜିନିଷ ପିଲାମାନେ, ଦେଖ। ପ୍ରଥମ କଥା, ଏ ଚିଠିରେ ମେନସନ୍ ଅଛି, ତୁମର ରି ଏଡ଼ିଟ୍ ତୁମେ କରିପାରିବ, ରି ଏଡ଼ିଟ୍ କରିପାରିବ। ଦ୍ୱିତୀୟ ଜିନିଷ ପିଲାମାନେ, ତୁମେ ଚଏସ୍ ଲକିଂ କରିପାରିବ। ତୁମେ ମନ ପସନ୍ଦର ପିଲାମାନେ ଚଏସ୍ ଲକିଂ ପିଲାମାନେ ତୁମେ ଦେଇପାରିବ। ଏତିକି ପର୍ଯ୍ୟନ୍ତ ଏଇ ଦୁଇଟା ଇମ୍ପୋର୍ଟାଣ୍ଟ କଥା। ଆଉ ତୁମର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ରହିଛି, କମନ୍ ଆପ୍ଲିକେସନ୍ ଫର୍ମରେ ତୁମେ ଚାହିଁଲେ ଏଡ଼ିଟ୍ କରିବା ସହିତ, ହେଲା, ତୁମେ କ'ଣ କରିପାରିବ ନା ଚଏସ୍ ଲକିଂ ମଧ୍ୟ କରିକି ବାହାର କରିପାରିବ କମନ୍ ଆପ୍ଲିକେସନ୍। ସେଇ ଜିନିଷଟାକୁ ଲେଖିଛି। ଏଇଟା କେତେବେଳେ ହେବ ନା ଥାର୍ଡ଼ ସିଲେକ୍ସନ୍ର ପରବର୍ତ୍ତୀ ଷ୍ଟେପ୍ରେ ଆମେ ଯେତେବେଳେ ୱେଟିଂ ଆଉ ସ୍ପଟ୍ ଯେତେବେଳେ ପିଲାମାନେ ଆଡ଼ମିସନ୍ ହେବ, ସେଇ ସମୟରେ ଏଇ କ୍ରାଇଟେରିଆଟାକୁ ପିଲାମାନେ ଫିଲ୍ଅପ୍ କରାଯିବ। ହେଲା, ସେ ଯାହା ହେଉ, ଆମର କେତେଟା ପଏଣ୍ଟ ଉପରେ ପିଲାମାନେ ଫୋକସ୍ କରିଛି, ଏଇ ଦେଖ, ମୁଁ ସବୁ ଡିଟେଲ୍ସ ବୁଝାଉଛି। ଦେଖ, ପ୍ରଥମେ ତୁମର ଗାଇଡ଼ଲାଇନ୍ ଯେଉଁ ଆସିଛି ଫୋର୍ଥ ବା ୱେଟିଂ, ଏଇଟା ହେଉଛି ଫାର୍ଷ୍ଟ ଫେଜ୍ର ୱେଟିଂ ଲିଷ୍ଟ ବା ସ୍ପଟ୍ର ଆଡ଼ମିସନ୍ର ଗାଇଡ଼ଲାଇନ୍। ପିଲାମାନେ, ମନେ ରଖିବ, ଆମେ ବର୍ତ୍ତମାନ ଏଇଟା ଦେଖୁଛନ୍ତି କ'ଣ ନା ଫାର୍ଷ୍ଟ ଫେଜ୍ର, ହେଲା, ଫାର୍ଷ୍ଟ ଫେଜ୍ର ୱେଟିଂ ଯେଉଁ ଥାଏନି କି, ୱେଟିଂ, ହେଲା, ଲିଷ୍ଟ ଆଡ଼ମିସନ୍ ବା ଯେଉଁଟାକୁ ଆମେ କହୁଛନ୍ତି ସ୍ପଟ୍, ହେଲା, ସ୍ପଟ୍ର ଏଇଟା ପିଲାମାନେ ଗାଇଡ଼ଲାଇନ୍ ପିଲାମାନେ ଆସିଛି। ଦେଖ, କେତେଟା ଜିନିଷ ପିଲାମାନେ ଅଛି। ଏକ ନମ୍ବର ପଏଣ୍ଟରେ ଦେଖ କ'ଣ ମେନସନ୍ କରାହେଇଛି, ଦେଖିପାରୁଥିବ। ଏକ ନମ୍ବର ପଏଣ୍ଟରେ, The CAF editing facility shall be enabled to the applicant who have been appear the CPET entrance exam 2025 only. Applicant must log in using their existing username and password, access the fresh locking of the choice. ଏଠି ଲେଖା ହେଇଛି, ଯେଉଁମାନେ ଏଣ୍ଟ୍ରାନ୍ସ ଦେଇଛନ୍ତି 2025ର ସିପିଇଟି ଏଣ୍ଟ୍ରାନ୍ସ, ସେମାନେ ତାଙ୍କର ୟୁଜର୍ ନେମ୍ ଆଉ ପାସୱାର୍ଡ଼କୁ ୟୁଜ୍ କରିକି ସେମାନେ ଚଏସ୍ ଲକିଂ ପୁଣି ଆଉ ଥରେ ଦେଇପାରିବେ। ହେଲା, ସେଇ କଥାଟା ପୁରାପୁରି ଲେଖିଦେଇଛି ପିଲାମାନେ। They are not required to pay common application fee again. ତାଙ୍କୁ କୌଣସି ପ୍ରକାର ଫି ଆଉ ଦେବାକୁ ପଡ଼ିବନି। ସେ ଯାହା ଫି ଦେଇଥିବେ, ସେଇଟା ଦେଇଛନ୍ତି। ସେ ପୁଣି ଆଉ ଥରେ ପିଲାମାନେ ଚଏସ୍ ଲକିଂ ତୁମେ କରିପାରିବ। ପିଲାମାନେ, ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବରେ ଭଲସେ ବୁଝ। ମୁଁ ଲାଷ୍ଟରେ କେମିତି ତୁମେ ଚଏସ୍ ଲକିଂ ଦେବ, ତୁମର କମ୍ ମାର୍କ ଅଛି, କିଭଳି ଭାବରେ ଚଏସ୍ ଲକିଂ ଦେବ, ତୁମର ୱେଟିଂରେ ଭଲ ଭଲ ୟୁନିଭର୍ସିଟି ହେବାର ସୁଯୋଗ ରହିଛି ପିଲାମାନେ, ମୁଁ ତାକୁ ଲାଷ୍ଟରେ କହିବି। ତା ସହିତ ତୁମର ମିଡ଼ିୟମ୍ ବା ଆଭରେଜ୍ ର୍ୟାଙ୍କରେ ପିଲାମାନେ ମାର୍କ ରହିଛି, ତୁମେ କ'ଣ କ'ଣ ପ୍ରିଫରେନ୍ସ ଦେବ, ତାକୁ ମଧ୍ୟ ତାପରେ କହିବି। ଏବଂ ତୁମର ସବୁଠାରୁ ଭଲ ମାର୍କ ଅଛି, ତୁମେ କ'ଣ ପିଲାମାନେ ଚଏସ୍ ଲକିଂ ଦେବ, ସେଟାକୁ ସବା ଶେଷରେ ମଧ୍ୟ ପିଲାମାନେ ମୁଁ କହିବି। ତୁମେ ପ୍ରଥମେ ଷ୍ଟେପ୍ ବୁଝ, ଲାଷ୍ଟରେ ମୁଁ ଚଏସ୍ ଲକିଂ କେମିତି କରିବ, ସେ ବିଷୟରେ ପିଲାମାନେ ଆଲୋଚନା କରିବି। ଏଇଟା ଥିଲା ପିଲାମାନେ ଫାର୍ଷ୍ଟ ପଏଣ୍ଟ। ତାପରେ ଦେଖିଦେବା ପିଲାମାନେ କ'ଣ ଆସିଛି। ପିଲାମାନେ, ସେକେଣ୍ଡ ପଏଣ୍ଟ କହୁଛି, "Applicant who have already been submitted ବା selected or not admitted and not selected during the first, second, third phase round the selection process are eligible to participate ବା waiting ଆଉ spot." ପୁରା ସ୍ପଷ୍ଟ ଭାବରେ ଲେଖିଦେଲା। କହିଲା ଯେଉଁ ଫେଜ୍ ୱାନ୍ରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ରାଉଣ୍ଡରେ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ବା ସିଲେକ୍ସନ୍ ହେଇନାହାନ୍ତି, ସମସ୍ତେ ଏଠି ଏଲିଜିବୁଲ୍ ହେଇପାରିବେ। ହେଲା, ତାହେଲେ ଆମେ ଯେଉଁ କଥାଟା ଆମେ ପୂର୍ବରୁ କହୁଥିଲେ, ସେଟା ମଧ୍ୟ ପିଲାମାନେ ଚେଞ୍ଜ ହେଇଗଲା। ଦେଖ, ଏଇ ଯେଉଁ ପଏଣ୍ଟଟା ପିଲାମାନେ ମେନସନ୍ କଲା, ଯେଉଁମାନେ ଫାର୍ଷ୍ଟ ପ୍ରିଫରେନ୍ସ ଦେଇଛନ୍ତି, ଫାର୍ଷ୍ଟ ପ୍ରିଫରେନ୍ସର କଲେଜ ପିଲାମାନେ ଆସିଛି, ସେମାନେ ମଧ୍ୟ ପିଲାମାନେ ଏଲିଜିବୁଲ୍ ମଧ୍ୟ ହେଇପାରିବେ। ଏଠି ଆମେ କହିବାର କଥା ଯେ ସେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅନୁଭବ କରିଛି ଯେ ପିଲା ଗୁଡ଼ାକ, ଛୋଟ ପିଲା ଯେଉଁମାନେ ପକେଇଛନ୍ତି, ସେମାନେ ହୁଏତ ତାଙ୍କର ମାଇଣ୍ଡ ସେଟ୍ କରିକି ଏକାଥରେ ସେ ଦେଇପାରିନାହାନ୍ତି। କିଛି ଏପଟ ସେପଟରେ ହେଇଯାଇଛି, ଯାହାଫଳରେ ସେମାନେ ଭୁଲ ଭଟକା ହେଇଛି, ଯାହାଫଳରେ ସେ ଆଡ଼ମିସନ୍ ପ୍ରକ୍ରିୟାରୁ ବାଦ ପଡ଼ୁଛନ୍ତି। ତାଙ୍କୁ ଏଇଟା ଭଲ ଲାଗୁନି। ପିଲାମାନେ, ବହୁତ ଭଲ ମାର୍କ ରଖି ମଧ୍ୟ ପିଲା ଆଡ଼ମିସନ୍ ସିଟ୍ ପାଉନାହାନ୍ତି। ଯାହାଫଳରେ କି ସେ କ'ଣ କରିଛି ନା ପିଲାମାନେ, ପ୍ରତ୍ୟେକ ପିଲା ସେ either selected or not admitted, admission ହେଉ ବା ନ ହେଉ, not selected, ଯଦି କିଛି ପ୍ରକାର ସିଲେକ୍ସନ୍ ହେଇନି ତିନିଟା ରାଉଣ୍ଡରେ, ସେ ମଧ୍ୟ ପିଲାମାନେ ଆପ୍ଲାଏ କରିପାରିବ ୱେଟିଂ ପାଇଁ। କ୍ଲିଅର୍? ତାପରେ ପିଲାମାନେ ଆମେ ଯିବା। ଦେଖ, ଥାର୍ଡ଼ଟାକୁ ଦେଖ। ଥାର୍ଡ଼ ନମ୍ବର ପଏଣ୍ଟରେ ପିଲାମାନେ ମେନସନ୍ ଅଛି, ଦେଖ କ'ଣ ଅଛି। "In this waiting list or spot admission process, applicant can select the minimum one, maximum 10." ପିଲାମାନେ, ତୁମେ ଯେଉଁ ଚଏସ୍ ଫିଲିଂ କରିବ, ହେଲା, ଯେଉଁ ଚଏସ୍ ଫିଲିଂ କରିବ, ତୁମେ ମିନିମମ୍ ଗୋଟେ କଲେଜ ତୁମେ ଦେଇପାରିବ। ଆଉ ମ୍ୟାକ୍ସିମମ୍ ଯଦି ଆମେ ଦେଖିବା, ତୁମେ 10ଟି କଲେଜ ପିଲାମାନେ ଦେଇପାରିବ। ତୁମେ ଯେମିତି ଫାଷ୍ଟ ତୁମେ ଚଏସ୍ ଲକିଂରେ 10ଟି କଲେଜ ଦେଉଥିଲ, ସେମିତି 10ଟି କଲେଜ ଦେଇପାରିବ। ନହେଲେ ମିନିମମ୍ ଗୋଟେ ଦେଇପାରିବ, ମ୍ୟାକ୍ସିମମ୍ ପିଲାମାନେ ତୁମେ 10ଟା ଦେଇପାରିବ ଚଏସ୍ ଲକିଂରେ। ବୁଝିପାରିଲ? ଚଏସ୍ ଲକିଂରେ ସେଇ ଜିନିଷଟା ପିଲାମାନେ ଲେଖା ହେଇଛି। ତାପରେ ଆଉ କ'ଣ କରିପାରିବ, ଯେଉଁଟାକି ଅଣ୍ଡରଲାଇନ୍ କରିକି ଲେଖା ହେଇଛି ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ଦ ଚଏସ୍ ପ୍ରିଭିୟସଲି ସବମିଟେଡ଼ ବାय ଦେମ୍ will be remove. ତୁମେ ତାକୁ ଯେଉଁ ଆଗରୁ ଯେଉଁ ଯେଉଁ ଭୁଲ ଭାଲ ଜିନିଷ ଚଏସ୍ କରିଦେଇଛ, ତାକୁ ତୁମେ ରିମୁଭ୍ କରିପାରିବ ଆଉ ଫ୍ରେଶ୍ ଚଏସ୍ ମଧ୍ୟ ତୁମେ ପିଲାମାନେ ଦେଇପାରିବ। ବୁଝିପାରିଲ? ଆଗରୁ ଯେଉଁ ତୁମେ ଚଏସ୍ ଲକିଂ କରିଛ, ତୁମେ ତାକୁ ସେକେଣ୍ଡ ଟାଇମ୍ ତୁମେ ଚଏସ୍ ଲକିଂ କରିପାରିବ। ତା ସହିତ ଯେଉଁଗୁଡ଼ାକ ଭୁଲ ଚଏସ୍ ଦେଇଛ, ତାକୁ ରିମୁଭ୍ କରିପାରିବ। ସାନି ପୁଣି ତୁମେ ନୂଆ ଚଏସ୍ ଲକିଂ କରିପାରିବ। ହେଲା, ଏଇ ସିଷ୍ଟମଟା ପିଲାମାନେ ଆସିଛି। ତାପରେ ଦେଖ, 4 ନମ୍ବରରେ କ'ଣ ପିଲାମାନେ ମେନସନ୍ ଅଛି? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ତାକୁ ନ ବୁଝିଲେ ପିଲାମାନେ ବୁଝିପାରିବନି। 4 ନମ୍ବରରେ ଦେଖ ଅଛି, ଇନ୍ the fourth round ବା ୱେଟିଂ ବା spot admission process, all list of their applicant who have opted the institution made be available the respective higher education e space। ପିଲାମାନେ, ଯେଉଁମାନେ ଫୋର୍ଥ ରାଉଣ୍ଡରେ ଆଡ଼ମିସନ୍ ହେଉଛନ୍ତି, ସେଠି ତାଙ୍କର ମଧ୍ୟ ପିଲାମାନେ ଇ ସ୍ପେସ୍ ରହିବ, ତ ମଧ୍ୟ ତୁମେ ଦେଖିପାରିବ। ହେଲା, ଏଟା ଏତେ ପିଲାମାନେ ଇମ୍ପୋର୍ଟାନ୍ସ ନୁହେଁ। ତାପରେ ପିଲାମାନେ ଦେଖ, ହେଲା, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ତାପରେ ଏଇଟା ତୁମର ଫାଷ୍ଟ ଫେଜ୍ର ଏଇଟା ହେଉଛି ଆଡ଼ମିସନ୍ ପ୍ରକ୍ରିୟାଟା ତୁମର କମ୍ପ୍ଲିଟ୍ ପିଲାମାନେ ହେଇଯିବ। ହେଲା, ତାପରେ ଏତିକି ନୁହେଁ, ଆହୁରି ମଧ୍ୟ ପିଲାମାନେ ରହିଛି। ଦେଖ, ଏଇଠି ମୁଁ ତୁମକୁ ଦେଖାଉଛି ଯେ କେଉଁ ଡେଟ୍ରେ ପିଲାମାନେ କ'ଣ ଡେଟ୍ ଲାଇନ୍ ମଧ୍ୟ ପଳେଇ ଆସିଛି। ଦେଖ, ତୁମର ଯେଉଁ ଏଇ ପ୍ରକ୍ରିୟାଟି ପିଲାମାନେ ଆରମ୍ଭ ହେଉଛି, ଦେଖ, ଏ ଯେଉଁ ପ୍ରକ୍ରିୟାଟା ଆରମ୍ଭ ହେଇଯାଉଛି ପିଲାମାନେ, ଦେଖ କେବେରୁ ଆରମ୍ଭ ହେଉଛି। ପ୍ରଥମ ପଏଣ୍ଟ ଦେଖ ମେନସନ୍ କରାହେଇଛି, ତୁମେ ଚଏସ୍ ଫିଲିଂ ଯେଉଁ ପୁରାପୁରି ସାନି ନୂଆ ଦେଇପାରିବ। ମିନିମମ୍ ଯଦି ଚାହୁଁଛ, ଗୋଟେ କଲେଜ ଚଏସ୍ ଫିଲିଂ ପାଇଁ ଦେଇପାରିବ, ମ୍ୟାକ୍ସିମମ୍ 10ଟା ଦେଇପାରିବ। ହେ, ସେଇ କଥା ଲେଖା ହେଇଛି। ତୁମେ 14 ତାରିଖରୁ 17 ତାରିଖ ଭିତରେ ତୁମେ ଚଏସ୍ ଫିଲିଂ ପିଲାମାନେ କରିପାରିବ। 14 ଜୁଲାଇରୁ 17 ଜୁଲାଇ ଭିତରେ ତୁମେ ଚଏସ୍ ଫିଲିଂ କରିପାରିବ। ଯେଉଁମାନେ ଚାହୁଁଛ ଚଏସ୍ ଫିଲିଂ କରିବା ପାଇଁ, ତୁମେ ଭୁଲ ଭାଲ କଲେଜ ଦେଇଦେଇଛ, ତାକୁ ଚେଞ୍ଜ କରିବା ପାଇଁ ସବୁ ଜିନିଷର ତା'ର ସଲ୍ୟୁସନ୍ ପିଲାମାନେ ଆସିଯାଇଛି। ତୁମେ ପ୍ରତ୍ୟେକ ପିଲା ଏଟାକୁ ୱେଟିଂ ଲିଷ୍ଟ ପାଇଁ ଆପ୍ଲାଏ କରିପାରିବ। ପୁଣି ସାନି କହିତେ ଗଲେ ଆଡ଼ମିସନ୍ ହେବ। ଗୋଟେ ବଢ଼ିଆ ସୁଯୋଗ ଦେଇଛି ପିଲାଙ୍କ ପାଇଁ। ବହୁତ ପିଲାଙ୍କର ଭୁଲ ଭାଲ ଥିଲା, ଯାହା ହଉ ସବୁଗୁଡ଼ାକ ସର୍ଟ ଆଉଟ୍ ହେଇଯିବ। ମୁଁ ଭାବୁଛି ପ୍ରାୟ ଏ ୱେଟିଂ ଲିଷ୍ଟ ପରେ ତୁମେ ଆଡ଼ମିସନ୍ ପ୍ରକ୍ରିୟା ବି ସରିଯିବ, କାରଣ ସମସ୍ତଙ୍କର ପ୍ରୋବ୍ଲେମ୍ ସଲ୍ୟୁସନ୍ ଆସିଯିବ। ସେକେଣ୍ଡ ଫେଜ୍ ହୁଏତ ଆଉ ରହିବ ନାହିଁ, କାରଣ ଏଇଟା ସମ୍ପୂର୍ଣ୍ଣ ସବୁ ପିଲା ଏଠି ପାର୍ଟିସିପେଟ୍ କରିପାରିବେ। ଏଇଟା ଗୋଟେ ବହୁତ ଭଲ ସୁଯୋଗ। ସେ ଯାହା ହଉ, ମନେ ରଖ, 14 ତାରିଖରୁ 17 ଜୁଲାଇ ଭିତରେ ତୁମର ଆସିଯିବ ଚଏସ୍ ଫିଲିଂ। ଆର ଭିତରେ ତୁମେ କରିଦେବ। ଯେଉଁମାନେ ଚାହୁଁଛ ୱେଟିଂ ଲିଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ, 14ରୁ 17 ତାରିଖ ଭିତରେ ୱେଟିଂ ଲିଷ୍ଟ ପିଲାମାନେ ଆପ୍ଲାଏ କରିବ। ଦେଖ, ତାପରେ ହେଉଛି ଦେଖ ଅଛି ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ। ତୁମର ମେରିଟ୍ ଲିଷ୍ଟ ବାହାରିବ କେବେ ନା 21 ଜୁଲାଇରେ। 21 ଜୁଲାଇ 2ଟା ବେଳକୁ ବାହାରିବ ତୁମର ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ। ତୁମର କେଉଁ ମେରିଟ୍ ଲିଷ୍ଟ ତୁମର ଆସିଲା ହେବ କି ନାହିଁ ସେ ଜିନିଷ। ଆଉ ତାପରେ ହଉ ତୁମର ମଧ୍ୟ ଯାହାର ସିଲେକ୍ସନ୍ ହେଇଯାଇଥିବ ପିଲାମାନେ, ତାକୁ କଲ୍ ଯିବ ଆଉ ମେସେଜ୍ ଯିବ 22 ତାରିଖ ଦିନ। ହେଲା, ତୁମକୁ କଲ୍ ଯିବ ଆଉ ମେସେଜ୍ ଯିବ। ତାପରେ ତୁମକୁ ଯେଉଁ ଯେଉଁ ପିଲାମାନେ ସିଲେକ୍ସନ୍ ହେଲେ ୱେଟିଂ ଲିଷ୍ଟରେ, ସେମାନେ ପିଲାମାନେ କ'ଣ କରିବେ ନା 23 ତାରିଖ ଦିନ ଯାଇକି ପିଲାମାନେ କ'ଣ କରିବେ ନା ସେମାନେ ଯାଇକି କ'ଣ କରିବେ ନା ତୁମର ଫି ଡିପୋଜିଟ୍ ସେମାନେ କରିବେ, ଯଦି ତାଙ୍କର ଆଡ଼ମିସନ୍ ପିଲାମାନେ ହେଇଯାଇଛି। ଚାଲାଣ ମାଧ୍ୟମରେ ମଧ୍ୟ, ଏନ୍ଇଏଫ୍ଟି କରିକି ମଧ୍ୟ ସେମାନେ ଫି ଡିପୋଜିଟ୍ ପିଲାମାନେ କରିପାରିବେ। ତାପରେ ଏମିତି କଲା ପରେ ପିଲାମାନେ ତୁମର 10 ଜୁଲାଇ ତ କ୍ଲାସ୍ ଆରମ୍ଭ ହେଉଛି। ତାପରେ ଏଇଟା ସବୁ ପ୍ରୋସେସ୍ ମଧ୍ୟ, ତା ପୂର୍ବ ପରେ ଏଇଟା ସବୁ ପ୍ରୋସେସ୍ ସବୁ ଚାଲିବ। ପିଲାମାନେ, ଏଇଠି ତୁମ ମନକୁ କ୍ୱେଶ୍ଚିନ୍ ଆସିଥିବ, ସାର୍, ଚଏସ୍ ଫିଲିଂ ଆମେ କେମିତି ଏବେ ଦେବା? ପିଲାମାନେ, ଚଏସ୍ ଫିଲିଂ ଭିଡ଼ିଓଟା ଟିକେ ଲମ୍ବା ହେଉ, ଭିଡ଼ିଓଟା ପୁରା ସମ୍ପୂର୍ଣ୍ଣ ଭାବରେ ଦେଖ। ମୁଁ ତୁମକୁ କହି ରଖୁଛି, ତୁମେ ଚଏସ୍ ଫିଲିଂ ପିଲାମାନେ କେମିତି କରିବ। ଚଏସ୍ ଫିଲିଂ ପିଲାମାନେ କେମିତି କରିବ? ପ୍ରଥମ କଥା ମୁଁ କହୁଛି, ଯେଉଁମାନେ ଭଲ ପିଲା ଅଛ, ଭଲ କଲେଜ ପିଲାମାନେ ଦେଇଛ, ତୁମେ ଚାହୁଁଛ, ଯେଉଁମାନଙ୍କର ଟପ୍ ପିଲାମାନେ ର୍ୟାଙ୍କ ଅଛି, ଭଲ ବି ମାର୍କ ଅଛି, ଏତେ ଖରାପ ମାର୍କ ନାହିଁ, ଭଲ ଟପ୍ ପିଲା ଯେଉଁମାନେ, ସେମାନେ ପିଲାମାନେ ୟୁନିଭର୍ସିଟି ଚାହିଁବେ। ୟୁନିଭର୍ସିଟି ତୁମେ ଇଚ୍ଛା କରିବ, କିନ୍ତୁ ୟୁନିଭର୍ସିଟି ତୁମର ହେଇନି। ୱେଟିଂ ଲିଷ୍ଟରେ ମଧ୍ୟ ୟୁନିଭର୍ସିଟି ହେବାର ପିଲାମାନେ ଯଥେଷ୍ଟ ପସିବିଲିଟି ପିଲାମାନେ ରହିଛି। ଗୋଟେ ଦୁଇଟା ସିଟ୍ ବି ଫାଙ୍କା ଥିବ ତୁମ ପାଇଁ, ବା ଚାରି ପାଞ୍ଚଟା, ସାତ ଆଠଟା ସିଟ୍ ପିଲାମାନେ, ତିନି ଚାରିଟା ପିଲା at least seat waiting list ବେଳକୁ ଫାଙ୍କା ଥାଏ। ତିନିଟା ଚାରିଟା ସିଟ୍ ପିଲାମାନେ ଫାଙ୍କା ଥାଏ। ଯେଉଁମାନେ ଭଲ ମାର୍କ ରଖିଛ, ତୁମେ ୱେଟିଂ ଲିଷ୍ଟରେ ୟୁନିଭର୍ସିଟି ମଧ୍ୟ ହେଇଯାଇପାରେ ତୁମର। ତୁମକୁ କ'ଣ କରିବା ପାଇଁ ପଡ଼ିବ ନା ପ୍ରତ୍ୟେକ ୟୁନିଭର୍ସିଟିର ପିଲାମାନେ ତୁମକୁ ଏନାଲିସିସ୍ କରିବା ପାଇଁ ପଡ଼ିବ କଟ୍ ଅଫ୍। ହେଲା, ପ୍ରତ୍ୟେକ ୟୁନିଭର୍ସିଟିର ତୁମକୁ କଟ୍ ଅଫ୍ ଏନାଲିସିସ୍ କରିବା ପାଇଁ ପଡ଼ିବ। ତୁମର ଯେଉଁ ମାର୍କ ପିଲାମାନେ ଅଛି, ହେଲା, ଆଉ ସେଇ ଯେଉଁ କଟ୍ ଅଫ୍ ମାର୍କ ଯେଉଁ ଅଛି, ତା ଭିତରଟା ଗ୍ୟାପ୍ ପିଲାମାନେ କେତେ ରହୁଛି, ଗ୍ୟାପ୍ କେତେ ରହୁଛି। ଧର ପିଲାମାନେ, ଗୋଟେ ମାର୍କ, ଦୁଇ ମାର୍କ ଯେଉଁଠି ଗ୍ୟାପ୍ ଅଛି, ତୁମେ ସେ କଲେଜ ମଧ୍ୟ ପ୍ରିଫରେନ୍ସରେ ଦେଇପାରିବ ବା 2ରୁ 3 ମାର୍କ ଦେଉଛି, ସେଠାରୁ କିଛି କଲେଜ ପ୍ରିଫରେନ୍ସ ଦେଇପାରିବ ବା 4ରୁ 5 ମାର୍କ ଭିତରେ କଲେଜ ଯେଉଁ ଡିଫରେନ୍ସ ବା ଗ୍ୟାପ୍ ରହୁଛି, ମାର୍କର ଗ୍ୟାପ୍ ଯଦି 1ରୁ 2 ମାର୍କ, 2ରୁ 3 ମାର୍କ, 4ରୁ 5 ମାର୍କ ଯଦି ରହୁଛି, ତାହେଲେ ତୁମେ ସେଇ ସେଇ ୟୁନିଭର୍ସିଟି ତୁମେ 10ଟା ଦେଇଦେବ ପିଲାମାନେ ଚଏସ୍ ଲକିଂରେ। ଭଲ ଯେଉଁମାନେ ମାର୍କ ରଖିଛ, ସେମାନଙ୍କ ପାଇଁ କହୁଛି। 10ଟା ଚଏସ୍ ଲକିଂରେ ଭଲ କଲେଜ ପିଲାମାନେ ତୁମେ ଦେଇଦେବ, ୟୁନିଭର୍ସିଟି ଦେଇଦେବ। 1ରୁ 2 ମାର୍କ ଯେଉଁ ୟୁନିଭର୍ସିଟି ଗ୍ୟାପ୍ ରହୁଛି, ସେଇ ୟୁନିଭର୍ସିଟି ପକାଇଦେବ କିଛି। ତା ସହିତ 2ରୁ 3, 4ରୁ 5, ଏମିତି କରିକି 10ଟା ୟୁନିଭର୍ସିଟି, ମାନେ 1ରୁ 2 ମାର୍କ ଯେଉଁଠି ଗ୍ୟାପ୍ ରହିଲା ବା 2ରୁ 3 ମାର୍କ ରହିଲା, 4ରୁ 5 ମାର୍କ ରହିଲା, ତୁମେ ସେଇଟା ପକାଇଦେବ। ଆଉ ମୁଁ ତୁମକୁ ଗୋଟେ କଥା କହୁଛି, ଯେଉଁମାନେ ଭଲ ପିଲା, ଏମିତି କଲେ ତୁମ ମୁଁ କହୁଛି, 100% ପିଲାମାନେ ତୁମର ଭଲ କଲେଜ ପିଲାମାନେ ହେଇଯିବ, ୟୁନିଭର୍ସିଟି ହେଇଯିବ। ତାପରେ ଆମେ ଯେ ଦେଖିବା ଯେ ମିଡ଼ିୟମ୍ ଲେବୁଲ୍ ପିଲା, ମିଡ଼ିୟମ୍ ଲେବୁଲ୍ ଯେଉଁମାନଙ୍କର ମାର୍କ ବା ସ୍କୋର୍ ହେଲା ମିଡ଼ିୟମ୍ ବା ଏଭରେଜ୍ ହେଲା, ଏଭରେଜ୍ ଲେବୁଲ୍ ପିଲା ଯେଉଁମାନେ, ସେମାନେ ଦେଖିବ କ'ଣ ଦେଖିବ? ଅଟୋନମସ୍କୁ ବିଶେଷ କରି ଆଖି ପକାଇଥିବେ ସେମାନେ ଅଟୋନମସ୍କୁ। ଅଟୋନମସ୍ରେ ତୁମେ ଦେଖ ତୁମର ମାର୍କ ପିଲାମାନେ କେତେ ଅଛି। ହେଲା, ଅଟୋନମସ୍ ଯେଉଁ ଯେଉଁ କଲେଜ ତୁମେ ଦେଇଛ, ତାର କଟ୍ ପିଲାମାନେ କେତେ ଅଛି, ତୁମ ମାର୍କ ପିଲାମାନେ କେତେ ଅଛି, ଗେପ୍ ପିଲାମାନେ କେତେ ରହୁଛି। ଯେଉଁ କଲେଜରେ ପିଲାମାନେ ଗେପ୍ ଯଦି 1 ମାର୍କ, 2 ମାର୍କ ରହୁଛି ବା 3 ମାର୍କ, 4 ମାର୍କ ରହୁଛି, 5 ମାର୍କ, 6 ମାର୍କ ପିଲାମାନେ ଗେପ୍ ରହୁଛି, ମାନେ ଅଟୋନମସ୍ କଲେଜର ଆଉ ତୁମ ମାର୍କର ଗେପ୍ ଯେଉଁ ଯେଉଁ କଲେଜରେ 1ରୁ 2 ମାର୍କ, 3ରୁ 4 ମାର୍କ, 4ରୁ 5 ମାର୍କ, ଏମିତି ପିଲାମାନେ ଗେପ୍ ରହୁଛି, ସେଇ କଲେଜର ପିଲାମାନେ ତୁମକୁ ଗୋଟେ କ'ଣ କରିବା ପାଇଁ ପଡ଼ିବ ନା ଲିଷ୍ଟ ପ୍ରସ୍ତୁତ କରିବା ପାଇଁ ପଡ଼ିବ। 1ରୁ 10ଟା କଲେଜ ପିଲାମାନେ ତୁମେ ଲିଷ୍ଟ କରିବ। ତୁମ କଟଅଫ୍ ଆଉ ତା କଟଅଫ୍ ବେଶୀ, ବିଶେଷ କରି 2ରୁ 5 ନମ୍ବର ଭିତରେ ଗେପ୍ ହେଉଥିବା ଦରକାର। ସେଇ ସେଇ କଲେଜର ତୁମେ ଯେଉଁଟା ଇଚ୍ଛା କରୁଛ, ଯେଉଁ କଲେଜ 2ରୁ 5 ମାର୍କ ଗେପ୍ ରହିଲେ ତୁମେ ମଧ୍ୟ ସେଇ କଲେଜ ତୁମର ଦେଲେ, ତୁମର ୱେଟିଂ ଲିଷ୍ଟରେ 100% ପିଲାମାନେ ସିଲେକ୍ସନ୍ ହେବ। ହେଲା, ସେମିତି ମୁଁ ଯଦି କହିବି, ଯେଉଁମାନଙ୍କର ଟିକେ ଲୋୟର ମାର୍କ ପିଲାମାନେ ଅଛି, ଯେଉଁମାନଙ୍କର ଲୋୟର ମାର୍କ ଅଛି, ହେଲା, ତୁମମାନଙ୍କର ଭଲ କଲେଜ ମିଳୁନି, ତୁମେ ଚାହୁଁଛ କଲେଜ ଏତେ ପର୍ଯ୍ୟନ୍ତ ଜମା ମିଳିନି, ତୁମେ ଡିଗ୍ରୀ କଲେଜ ପାଇଁ ଚାହୁଁଛ। ଡିଗ୍ରୀ କଲେଜ ପାଇଁ ଚାହିଁଲେ ତୁମେ ଦେଖ ପ୍ରଥମେ, ଯେତୁଟା ତୁମେ 10ଟା ଯେଉଁ ଡିଗ୍ରୀ କଲେଜ ଦେବ, ତାର କଟ୍ ଅଫ୍ ପିଲାମାନେ ଦେଖ ଆଉ ତୁମର ମାର୍କସ୍ ପିଲାମାନେ ଦେଖ। ଦେଖ କେତେ ଗେପ୍ ରହୁଛି। ହେଲା, ଗେପ୍ କେତେ ରହୁଛି? ଗେପ୍ ଯଦି ପିଲାମାନେ ଦେଖ, ତୁମ ଆଖପାଖ କଲେଜ ଦେଖ, ଯେଉଁଠି ପିଲାମାନେ 2ରୁ 8 ମାର୍କ ଭିତରେ ଯେଉଁ ଯେଉଁ କଲେଜ ଗୁଡ଼ା ସବୁ ରହୁଛି, ଭଲ ଭଲ କଲେଜ, ତ ମଧ୍ୟ ପିଲାମାନେ ସିଲେକ୍ସନ୍ ଦେଇପାରିବ। ଯଦି ଆମେ ଟୋଟାଲ୍ ଜିନିଷଟାକୁ ମୁଁ ଯଦି ଆଲୋଚନା କରିବି ପିଲାମାନେ, ପ୍ରଥମ କଥା ଏଇ ଜିନିଷଟାକୁ ତୁମେ ମନେ ରଖ। ପ୍ରଥମ କଥା, ତୁମର ଯେଉଁ ହେଇନାହିଁ, ତୁମର ଯେଉଁ ହେଇ ସିଲେକ୍ସନ୍ ପିଲାମାନେ ହେଇନାହିଁ, ତୁମର ମାର୍କ, ହେଲା, ମାର୍କର ଗେପ୍ ପିଲାମାନେ କେତେ? ହେଲା, ତୁମର ମାର୍କର ଗେପ୍ କେତେ? ଆଉ ଅଦର କଲେଜ ଯେଉଁ ତୁମେ କଲେଜ ଯେଉଁଟା ଡିଜାୟାର କଲେଜ ଅଛି, ହେଲା, ଯେଉଁ କଲେଜ ତୁମେ ଇଚ୍ଛା କରୁଛ, ତାର ମାର୍କ କେତେ ପିଲାମାନେ ଗେପ୍ ରହୁଛି? ଯେଉଁ ଯେଉଁ କଲେଜ ତୁମେ ଡିଜାୟାର କରୁଛ, ଯେଉଁ ଯେଉଁ କଲେଜ ତୁମେ ଇଚ୍ଛା କରୁଛ, ହେଲା, ତାର ମାର୍କ ଗେପ୍ଟା ପିଲାମାନେ ଦେଖ। ହେଲା, ଗେପ୍ ଦେଖ। ଯଦି ବିଶେଷ କରି ଭଲ ୟୁନିଭର୍ସିଟି ପାଇଁ ଯଦି 2ରୁ 5 ମାର୍କ ଭିତରେ ରହୁଛି ୟୁନିଭର୍ସିଟି ପାଇଁ ଗେପ୍ ଯଦି ରହୁଛି, ଭଲ ଭଲ ୟୁନିଭର୍ସିଟି ତୁମେ 10ଟା ଦେଇଦିଅ, 2 ମାର୍କରୁ 5 ମାର୍କ ବା 1 ମାର୍କରୁ 5 ମାର୍କ ଭିତରେ। ଯଦି ତୁମେ ଅଟୋନମସ୍ ପାଇଁ ଚାହୁଁଛ, ତାହେଲେ ପିଲାମାନେ 1 ପାଖରୁ ଆରମ୍ଭ କରିକି, 1 ମାର୍କ ପାଖରୁ ଆରମ୍ଭ କରିକି 7 ମାର୍କ ଭିତରେ ଯେଉଁ ଗେପ୍ ରହୁଥିବା କଲେଜ ପିଲାମାନେ ଦେଇଦିଅ। ଯଦି ତୁମେ ଡିଗ୍ରୀ କଲେଜ ଚାହୁଁଛ, 1 ମାର୍କ ପାଖରୁ ଆରମ୍ଭ କରିକି 10 ମାର୍କ ଭିତରେ ଗେପ୍ ଥିବା କଲେଜ ପିଲାମାନେ ତୁମେ ଦେଇଯାଅ। ତୁମେ ନିଶ୍ଚିତ ଭାବରେ ଚଏସ୍ ଫିଲିଂରେ ତୁମର 100% ପିଲାମାନେ ପଳେଇ ଆସିବ। ହେଲା, ଯଦି ପିଲାମାନେ ଏଇଟା ଥିଲା ତୁମର ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି ଆସିଥିଲା ପିଲାମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ତୁମର ପିଜିରେ ପୁରାପୁରି ନୂଆ ଫ୍ରେଶ୍ ୱେଟିଂ ଲିଷ୍ଟର ଆଡ଼ମିସନ୍ ବାବଦରେ ପ୍ରତ୍ୟେକ ପିଲା କିଭଳି ଭାବରେ ଏଲିଜିବୁଲ୍ ହେଇପାରିବେ, କାହିଁକି ତୁମେ ଥାର୍ଡ଼ ସିଲେକ୍ସନ୍ ନ କରିକି ଏଇଟାକୁ ୱେଟ୍ କଲେ ମଧ୍ୟ ଭଲ ହେବ, ଭଲ ଭାବରେ ଚଏସ୍ ଫିଲିଂ କରିବ ପିଲାମାନେ। ମୁଁ ଆ ଉପରେ ମଧ୍ୟ ଅଦର ଭିଡ଼ିଓ ପିଲାମାନେ ଆଣିବି। ପିଲାମାନେ, ଯଦି ଭିଡ଼ିଓଟା ପିଲାମାନେ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସାଙ୍ଗ ସହିତ ସେୟାର କରିବ। ଆଉ ଯଦି କିଛି ଡାଉଟ୍ ଥାଏ, ମୋ କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ପ୍ରତ୍ୟେକ ପିଲାଙ୍କର ରିପ୍ଲାଏ ଦେବି। ଆଉ ଗୋଟେ କଥା ପିଲାମାନେ, ପ୍ରତ୍ୟେକ ପିଲା ଭିଡ଼ିଓ ଦେଖୁଛ, କେହି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହ ବା ବହୁତ କମ୍ ପିଲା କରୁଛ। ପିଲାମାନେ, ସବସ୍କ୍ରାଇବ୍ କଲେ ସବୁ ନୋଟିଫିକେସନ୍ ତୁମେ ପାଇପାରିବ, ମୁଁ ଏଇ ରିଗାର୍ଡ଼ିଂ ଯାହା ଭିଡ଼ିଓ ଆସୁଛି। ସେଥିପାଇଁ ମୋ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କର। ଆଶା କରୁଛି ସମସ୍ତେ ଭଲରେ ଥିବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।